ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to Odia Defence News YouTube channel. ଆଜି ଆମେ ଦେଖିବା ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ତେଜସ୍ ମଲ୍ଟି ରୋଲ୍ କମ୍ବାଟ ଏୟାରକ୍ରାଫ୍ଟ ବିଷୟରେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରନ୍ତୁ। ତେଜସ୍ ଭାରତ ଦ୍ୱାରା ବିକଶିତ କରାଯାଇଥିବା ଏକ ହାଲୁକା ଏବଂ କେତେଗୁଡ଼ିକ ଭୂମିକାରେ କାମ କରୁଥିବା ଜେଟ୍ ଫାଇଟର ପ୍ଲେନ୍ ଅଟେ। ଏହା ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍, ହାଲ୍ ଦ୍ୱାରା ବିକଶିତ ୱାନ୍ ସିଟ୍ ୱାନ୍ ଇଞ୍ଜିନ୍ ବାଲା ଲଢ଼ୁଆ ବିମାନ ଅଟେ। ଏହି ବିମାନର ନାମକରଣ 4 ମଇ 2003ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ରଖାଯାଇଥିଲା। ଏହି ବିମାନର ପୁରୁଣା ହୋଇଯାଇଥିବା ମିଗ୍ 21ର ସ୍ଥାନ ଅକ୍ତିଆର କରିଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ନୌସେନା ସାମିଲ କରାଯାଇଥିଲା। ଭାରତ ପାଖରେ ବର୍ତ୍ତମାନ ସମୟରେ 123ରୁ ଉର୍ଦ୍ଧ୍ୱ ତେଜସ୍ ଫାଇଟର ପ୍ଲେନ୍ ଅଛନ୍ତି, ଯାହାକି ତେଜସକୁ 30ଟି ସ୍କ୍ୱାଡ୍ରନରେ ଭାଗ କରାଯାଇଛି। ଭାରତୀୟ ବାୟୁସେନାରେ ମଲ୍ଟି ରୋଲ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସ୍ ଏବେ ଆହୁରି ଅଧିକ ଶକ୍ତିଶାଳୀ ହୋଇଯାଇଛି। ଏଥିରେ ବ୍ୟବହାର କରାଯାଉଥିବା ଇସ୍ରାଏଲ ରାଡାରକୁ ହଟାଇ ଏଥିରେ ବର୍ତ୍ତମାନ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଉଥିବା ଉତ୍ତମ ରାଡାରର ବ୍ୟବହାର କରାଯାଉଛି। ଏହି ରାଡାର ଏତେ ଶକ୍ତିଶାଳୀ ଅଟେ କି ଏହା ଏକାଥରକରେ 100 ଟାର୍ଗେଟ ଉପରେ ନଜର ରଖିବାରେ ସକ୍ଷମ ଏବଂ ଏଥିସହିତ ଅତ୍ୟଧିକ ହାଇ ରିଜଲ୍ୟୁସନ୍ ଫଟୋ ନେବାରେ ମଧ୍ୟ ସକ୍ଷମ। ଏହାଦ୍ୱାରା ପରବର୍ତ୍ତୀ ସମୟରେ କରାଯାଉଥିବା ଏୟାର ଷ୍ଟ୍ରାଇକ୍ର କ୍ଷୟକ୍ଷତି ସମ୍ପୂର୍ଣ୍ଣ ବିବରଣୀ ଆସିପାରିବ, ଯାହାଫଳରେ ପରବର୍ତ୍ତୀ ସମୟରେ ବିଶ୍ଳେଷଣ କରି ଏହାକୁ ଆହୁରି ଅଧିକ ଉନ୍ନତମାନ କରାଯାଇପାରିବ। ତେଜସ୍ ଶକ୍ତିଶାଳୀ ବାବଜୁଦରେ ମଧ୍ୟ ଏହାର ବ୍ୟବହାର କରାଯାଉଥିବା ଅତ୍ୟାଧୁନିକ ଶକ୍ତିଶାଳୀ ମିସାଇଲ୍ ଏହାକୁ ଆହୁରି ଅଧିକ ଶକ୍ତିଶାଳୀ ବନାଇବାରେ କାର୍ଯ୍ୟ କରେ। ଏଥିରେ ଏୟାର ଟୁ ଏୟାର ମିସାଇଲ୍, ଆକାଶରୁ ଆକାଶକୁ ମାରକ କରୁଥିବା ମିସାଇଲ୍ ଏବଂ ଏୟାର ଟୁ ସର୍ଫେସ୍ ମିସାଇଲ୍, ଆକାଶରୁ ଭୂପୃଷ୍ଠକୁ ମାରକ କରୁଥିବା ମିସାଇଲ୍ ବ୍ୟବହାର କରାଯାଏ। ଏହା ବ୍ୟତୀତ ତେଜସ୍ guided bomb, beyond visual range missile, ଯାହାକି ଆମ ଆଖି ଭିଜୁଆଲ ରେଞ୍ଜ ବାହାରେ ଯାଇ ସଠିକ୍ ହମଲା କରିପାରେ। ବର୍ତ୍ତମାନ ତେଜସ୍ ଜେଟ୍ ଆକାଶରୁ ଆକାଶକୁ ମାରକ କରୁଥିବା ଫିଫ୍ଥ ଜେନେରେସନ୍ ପାଇଥନ୍ ମିସାଇଲ୍ ଲଗାଇବାରେ ସକ୍ଷମ। ଏହି ମିସାଇଲ୍ ହେଲିକପ୍ଟର, ଡ୍ରୋନ୍, ଯୁଦ୍ଧ ବିମାନକୁ ଆଖି ପିଛୁଳାକେ ଧରାଶାୟୀ କରିବାରେ ସକ୍ଷମ ହୋଇଥାଏ। ପାଇଥନ୍ 5 ମିସାଇଲ୍ର ବ୍ୟବହାର ପାଖାପାଖି 20 ଦେଶର ସୈନ୍ୟମାନେ କରିଆସୁଛନ୍ତି। ଏହି ମିସାଇଲ୍ର ଲମ୍ବ 3 ମିଟର ଏବଂ ଓଜନ 10 କିଲୋଗ୍ରାମ ଅଟେ। ଏହା ଇନଫ୍ରାରେଡ୍ ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ଇମେଜ୍ ଦ୍ୱାରା ଗାଇଡ୍ କରାଯାଇଥାଏ। ଏହାର ରେଞ୍ଜ 20 କିଲୋମିଟର ଅଟେ। ଯଦି ଶତ୍ରୁ ଫାଇଟର ପ୍ଲେନ୍ 20 କିଲୋମିଟର ଦୂରରେ ଥାଇ ଆକାଶରେ ଅଛି ଏବଂ ଏହା ଦେଖାଯାଉ ନାହିଁ, ତଥାପି ମଧ୍ୟ ତାକୁ ନଷ୍ଟ କରିବାରେ ସକ୍ଷମ ଅଟେ। ଏବଂ ଏହା ବ୍ୟତୀତ ତେଜସ୍ ଡିଫରେଣ୍ଟ ଭେରିଏଣ୍ଟ ନେଭାଲ ଭର୍ସନ, ଯାହାକି ଭାରତୀୟ ଯୁଦ୍ଧପୋତ କିମ୍ବା ବିମାନ ବାହକ ପୋତରେ ମଧ୍ୟ ରହିବାକୁ ସକ୍ଷମ। ଏହାଦ୍ୱାରା ବିମାନର ମାରକ କ୍ଷମତା ବୃଦ୍ଧି ପାଇଥାଏ ଏବଂ ଏହା ବ୍ୟତୀତ ଯେକୌଣସି ସ୍ଥାନ କିମ୍ବା ଯେକୌଣସି ପରିସ୍ଥିତିରେ ଏହା ଟେକଅପ୍ ଏବଂ ଲ୍ୟାଣ୍ଡିଂ କରିବାରେ ସକ୍ଷମ ହୋଇଥାଏ। ଏହି ଏୟାରକ୍ରାଫ୍ଟର ଡବଲ ଇଞ୍ଜିନ୍ ହେବା କାରଣରୁ ଯଦି ଗୋଟିଏ ଇଞ୍ଜିନ୍ କୌଣସି କାରଣବଶତଃ ଖରାପ ହେଲେ ମଧ୍ୟ ଏହା ଏୟାରକ୍ରାଫ୍ଟ କ୍ୟାରିୟରରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସକ୍ଷମ ହୋଇଥାଏ। ଦେଖିବାକୁ ଗଲେ ଭାରତର ଦୁଇଟି ଶକ୍ତିଶାଳୀ ଲଢ଼ୁଆ ବିମାନ ରାଫେଲ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ତେଜସ୍ ଭାରତ ପାଇଁ ଗେମ୍ ଚେଞ୍ଜର ଅଟେ।